ଚାରି କରଣରେ ଚାରି ମାନେ ଥୁଆ ହେଇଛି ଜିନିଷ ତାଙ୍କ ସବୁ। ତମେ କହିଚାଲ, ମୁଁ ଖାଇଚାଲି। କୋଉଥିରେ ପଡୁଛ? ସିଲାଟ୍ରେ। ଫ୍ରେଣ୍ଡସ୍, ପଖାଳ ଦିବସ ତ କାଲି ଗଲା, କିନ୍ତୁ ଆଜି ଆମେ ସେଲିବ୍ରେଟ୍ କରୁଛୁ ବାସି ପଖାଳ ଦିବସ। ନାଇଁ ଭାଇ, ବାସି ପଖାଳ ଦିବସ ଆମେ ସେଲିବ୍ରେଟ୍ କରୁଛୁ। ଦେଖିପାରୁଥିବେ ଭାତ ଏଇନା କାଲିର ପାଗରେ ଯେଉଁ ଥଣ୍ଡା ହେଇଥିଲା ନା। ତ ଫ୍ରେଣ୍ଡସ୍, କାଲି ତ ଆମର ପଖାଳ ଦିବସ ସରିଯାଇଛି, ହେଲେ କିନ୍ତୁ ଆଜିର କାଲିର ଯେଉଁ ପାଗ ଥିଲା ସେଥିପାଇଁ ଆମେ ପଖାଳ ଦିବସ ପାଳନ କରିପାରୁନୁ, ସମସ୍ତଙ୍କୁ ଥଣ୍ଡା। ତ ସେଥିପାଇଁ ଆଜି ଆମର ପଖାଳ ଦିବସ ପାଳନ, ବାସି ପଖାଳ। ତ ଏଇ ଆମର ପଖାଳ ଭାତ, ନଡ଼ିଆ ଆଉ ଆଳୁ ଭଜା, ଆଳୁ ଚକଡ଼ା, ଆଳୁ ବିଲାତି ଚକଡ଼ା। ହଁ, ଆଳୁ ବିଲାତି ଚକଡ଼ା, ଆଳୁ ଆଉ ଟମାଟୋ ମିଶିକି ଚକଡ଼ା ହେଇଛି। ଆଉ ଆଧିରେ ମିକ୍ସଚର୍ ପଡ଼ିବ, ବାଦାମ ପକଡ଼ା ଆଧିରେ ବି ପଡ଼ିବ। ତ ଏଇଟା ହେଉଛି ବାଦାମ ପକଡ଼ା, ଦେଖିପାରୁଥିବେ। ଏହାକୁ ନଡ଼ିଆ ପକେଇ ଦେଉଛି, ଯେଉଁଥିରେ ପକଉଛୁ ପକାଅ, ଖାଇବା କଥା ଆଉ। ବାସି ପଖାଳ ଦିବସ ପାଳନ କରିବା କଥା ଆଉ। ଏଇଟା ହେଉଛି ବାଦାମ ପକଡ଼ା ହେଇ ଅଳ୍ପ ନେଲୁ। ଆହୁରି ବହୁତ ସାରା ଆଇଟମ୍ ଅଛି, କିନ୍ତୁ ଖାଇବାକୁ ସମୟ ନାହିଁ। ବଢି ବି ଖାଇଛି, ଏଇଟା ହେଉଛି ବଢି। ଆହୁରି ବି କାକୁଡ଼ି ହେରିକା ଥିଲା, କିନ୍ତୁ କାକୁଡ଼ି ହେରିକା ଆଣିବା ପାଇଁ ବଢି ବଢି ଟିକେ ରଖେ ବାପା ଯେ, ଆଉ ନାହିଁ ଆଉ ଦୁଇଟା ରଖିଦିଅ ମୋର ଦୁଇଟା। ଦେଖିପାରୁଥିବେ କେଉଁ ରେଟ୍ରେ ଦଳା ହେଉଛି ଆଳୁ ଆଉ ବିଲାତି। ଦଳା ସରିଲା ପରେ ଖିଆ, ତା'ପରେ ଖିଆ ଆରମ୍ଭ ହେବ। ବାସି ପଖାଳ ଦିବସ ଆଉ ଆଧାରେ ବି ମିକ୍ସଚର୍ ଅଛି। ମିକ୍ସଚର୍ଟା କ'ଣ ଆଳୁରେ ପଡ଼ିବ? ମୁଁ ଭାବୁଥିଲି ଅଲଗା ବେଳା ହେବ, ଅଲଗା ବେଳେ ପିଆଜ ନାହିଁ। ପିଆଜ ଆଣିଥିଲି ଗୋଟେ କାଟିକି, ତମେ ଅଳ୍ପ ଅଳ୍ପ ପକେଇ ଦିଅନ୍ତ ନା। ଆଉ ଚଳିବ, ଏବେ ଖାଲି ଖାଇବା ବାକି ରହିଲା। ଦେଖିପାରୁଥିବେ ଆଇଟମ୍ ସବୁ ଆଉ ହେଇ। ତ ଏବେ ନଡ଼ିଆଟା ଆଉ ବଢ଼ିଟା ଦଳା ହେବ। ଆଧାରେ ଲୁଣ ପଡ଼ିଛି ନା? ନା, ଲୁଣ କେଉଁଥିରେ ମୁଁ ପକେଇନି, ସବୁଥିରେ ଲୁଣ ପକେଇବ, ଦଳିବ। ଏଇଟା ଗୋଟେ ଦଳା ହେବ। ଜଟି କଥା ହେଉଛି ଆମର ଡାଇନିଂ ଟେବୁଲ, ନାହିଁ ଡାଇନିଂ ଟେବୁଲ ନା ଡାଇନିଂ ରୁମ୍, ଡାଇନିଂ ରୁମ୍। ତ ମଳାମଳି ହେଇଗଲା, ତାହେଲେ ପାଣି ପକେଇ ଗୋଳିଗଲା, ରସୁଣ ମଳିଲା, ରସୁଣ ମଳାଲା। ତ ଦେଖିପାରୁଥିବେ ନଡ଼ିଆ, ଏଇଟା ହେଉଛି ବାଦାମ ପକଡ଼ା ମିକ୍ସଚର୍, ଏଇଟା ହେଉଛି ଭଜା ଆଳୁ ଚକଡ଼ା, ଏଠି ବି ମିକ୍ସଚର୍ ଅଛି ବହୁତ ସାରା। ତ ଖିଆ ବି ଖାଲି ବାକି ରହିଲା, ଲୋକମାନେ ଆସିବେ ଖାଇବ, ଆସ ଖାଇବେ ଆସ। ଟିକେ ଲଙ୍କାଟା ବି ଭାତରେ ଗୋଳା ହେବ। ତ ମୁଁ ଟେଷ୍ଟ କରୁଛି କେମିତିଆ ଲାଗୁଛି କହୁଛି ଆଉ। ଭାତରେ ଲୁଣ ପକେଇଛ? ପକେଇଛି। ପ୍ରଥମେ ଭାତ ଖାଇବା, ଯେହେତୁ ବାସି ପଖାଳ ଦିବସ ସେଥିପାଇଁ ଭାତଟା ପ୍ରଥମେ ଖିଆ। ନଡ଼ିଆ ବାଦାମ ପଡ଼ା ଭଜା, ତ ବର୍ତ୍ତମାନ ଲୋପା ମୁଦ୍ରା ଟେଷ୍ଟ କରିବେ ପଖାଳ ସାଙ୍ଗକୁ ଆଇଟମ୍ ଗୁଡ଼ା ସବୁ କେମିତି ହେଇଛି। ପଖାଳ ଟେଷ୍ଟ କରିଦେଲେ, ତା'ପରେ ମିକ୍ସଚର୍, ଆଳୁ ଚକଡ଼ା, ଭଲ ଲାଗୁଛି ଭଜା, ଭଜାରେ ମୁଁ କରିଛି ନା ମୋତେ ଭଲ ଲାଗିବନି। ତ ଦେଖିପାରୁଥିବେ ଆମର ଆଇଟମ୍ ଗୁଡ଼ାକ ମୁଁ ଟିକେ କ୍ଲୋଜ୍ରୁ ନେଉଛି। ଆଳୁ ଚକଡ଼ା ଆଉ ମିକ୍ସଚର୍, ଏଠି ରହିଲା ଭଜା, ଏଠି ରହିଲା ମିକ୍ସଚର୍ ଆଉ ବାଦାମ ମାନେ ପକୋଡ଼ା। ଆଉ ନଡ଼ିଆଟା ଟିକେ ଭଲ ଲାଗୁନି, ନଡ଼ିଆଟା ଟିକେ ଟେଷ୍ଟ ଲାଗୁନି, ଆଉ ନହେଲେ ସବୁ ଭଲ ଲାଗୁଛି ନାଇଁ କି? ମୋତେ ଭଲ ଲାଗୁଛି, ଭଲ ଲାଗୁଛି ନଡ଼ିଆ, ଠିକ୍ ଅଛି। ଏଟା ଲୁଣ ପଡ଼ିବ ବୋଧେ, ଏଟା ଲୁଣ ପଡ଼ିବ ତାହେଲେ, ଲୁଣ ପଡ଼ିବ, ଲଙ୍କା ମଳା ହେବ। ଆଚ୍ଛା, ଲେମ୍ବୁ ପଡ଼ିଲେ ଭଲ ଲାଗିବ। ତ ଦେଖିପାରୁଥିବେ ପଖାଳ କେମିତି ଦେଖାହେଉଛି, ବାସି ପଖାଳ ଦିବସ ଆଜି ନା, ମାନେ ପଖାଳ ଦିବସର ବାସି ଆମେ ପାଳନ କରୁଛୁ ପଖାଳ ଦିବସ, କାରଣ କାଲି ଥଣ୍ଡା ଜୋର ହେଇଥିଲା ନା ବର୍ଷା ପାଗ, ସେଥିପାଇଁ ପଖାଳ ନଥିଲା ଆମର ନାଇଁ। ନୂଆ କରି କାଲି ତ ସମସ୍ତେ ପାଳନ କରିଥିଲେ, ଆମେ ଆଜି ପାଳନ କରିଦେଲୁ ଆଉ ନାଇଁ। ହଁ, ନ୍ୟୁ ଷ୍ଟାଇଲ ଆଉ। ଦେଖିପାରୁଥିବେ କେମିତି ଚାରି କରଣରେ ଚାରି ମାନେ ଥୁଆ ହେଇଛି ଜିନିଷ ତାଙ୍କ ସବୁ। ତମେ କହିଚାଲ, ମୁଁ ଖାଇଚାଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରକୁ ରୁଦ୍ରି ଆସିଛନ୍ତି ଏତେ ଦିନ ପରେ, ଆଉ ଆସିକି ଲିପଷ୍ଟିକ୍ ଲଗାଉଛି, ଲିପଷ୍ଟିକ୍ ଲଗାଇ ତାଙ୍କ ସାନ ମା ତାଙ୍କୁ ଲିପଷ୍ଟିକ୍ ଲଗାଇ ଦେଉଛନ୍ତି।
ସେ ଆସିକି ଇଆଡ଼ୁ ସିଆଡ଼ୁ ଗପୁଛି। ରୁଦ୍ର କୁଆଡ଼େ ଯାଇଥିଲୁ ତୁ? ହଁ ଅଙ୍ଗନବାଡ଼ି କି ନା ତମ ଘରକୁ? ଅଙ୍ଗନବାଡ଼ି କୁଆଡ଼େ? ଏଇ ଆଖିରେ ବି ଲଗାହେଲା। ତାକୁ ରେଡ଼୍ରେ ମେକଅପ୍ ଦିଆହେଉଛି, ଏତେ ଦିନ ପରେ ଆସିଲା କିନ୍ତୁ ମେକଅପ୍ ନିଆହେଉଛି। ସେ କ'ଣ ସବୁବେଳେ ସବୁଆଡ଼େ ଲଗା ହେବ? ଏଇ ଓହୋ, ମୁଁ କିଛି ଜାଣିନି। ତ ରୁଦ୍ର ହେଇଗଲା ମେକଅପ୍? ଓକେ, ହେଇ ଗାଲେରୀ ବି ଲଗାହେଲା। ହେ ହେଇଗଲା ଆଉ। ଆରେ ଗୋରିଟା ତ ମେକଅପ୍ ନୂଆ ଦରକାର ନାହିଁ, ତ ଅଙ୍ଗନବାଡ଼ିରୁ ଯାଇ ଅଣ୍ଡା, ଅଙ୍ଗନବାଡ଼ିରେ ଅଣ୍ଡା ଦେଲେ ମିଲ୍ମିକର ଦେଲେ ଆଉ କୁଆଡ଼େ ଯାଉଛୁ? କୁଆଡ଼େ ହେଇ ରୁଦ୍ରି କୁଆଡ଼େ ଚାଲ? ହଁ ଯାଉଛ କୁଆଡ଼େ? ଲିପଷ୍ଟିକ୍ ଦେଖିଆ ଦେଖିଆ ଲିପଷ୍ଟିକ୍ଟା କେମିତି ହେଲା। ଏ ବଢ଼ିଆ ହେଲା ଆଉ କ'ଣ, ପଡ଼ିଯିବ ଖାଲି। ୟେଲୋ ହେଉଛି ତାର ଫେଭରେଟ୍, ଯାହା କହିଦେବ ୟେଲୋ କଲର୍ ମାନେ ସେ ସାଙ୍ଗେ ସାଙ୍ଗେ ରହିଯିବ। ଆଉ ରୁଦ୍ରି କ'ଣ ଖାଇଛ? ରୁଦ୍ରି ସେଇଟା ବା ପିଙ୍କ କଲର୍ ରେଡ୍ କଲର୍ ଆଉ ଖାଇଛ କ'ଣ? ମିଲ୍ମେକର୍ ଅଙ୍ଗନବାଡ଼ିରେ କ'ଣ ଦେଲେ ଗୁରୁମା? କ'ଣ ଦେଲେ ଗୁରୁମା? ମିଲ୍କର ମିଲ୍କର ଆଉ ଭାତ ଦେଲେ ତାକୁ। ଆଉ ମିଟୁ କାଇଁ? ମିଟୁ ଆମ ଦାଣ୍ଡରେ, ମିଟୁ ଆମ ଦାଣ୍ଡରେ ଅଛି ବର୍ତ୍ତମାନ। ସେ ମେକଅପ୍ ନେଉଛି ମାନେ କିଛି ଶୁଣିବାର ନାହିଁ, ତ ପୁରା ଟୋଟାଲ୍ ସାଇଲେଣ୍ଟ। ବହୁତ ଦିନ ମାସେ ଖଣ୍ଡେ ପରେ ବୋଧେ ଆମ ଘରକୁ ଆସିଛି, ଆଜି ଡାକ ପକେଇଛି। ସେ ନଥିଲା ବୋଧେ ବା। ପାଠପଢା କେଉଁ ଯାଏଁ ଗଲାଣି? ପାଠପଢା ପୁରା ଓକେ? ରୁଦ୍ରି କେଉଁଥିରେ ପଢୁଛ? ସିଲଟରେ? ଆଉ କେଉଁଥିରେ? ଆଉ ଖଡ଼ିରେ? ଆଉ ବହି ବହିରେ ପଢୁଛ? ହଉ ଗୁଡ଼ ଗାର୍ଲ ଆଉ।